ଭରା ନଈରେ କାଠ ପୋଲ ଭରସା, ବର୍ଷା ଆସିଲେ ବଢ଼େ ଜୀବନ ପାଇଁ ବିପଦ। ଦୁଇଟି ଗାଁର ସମ୍ପର୍କର ମାଧ୍ୟମ ସାଜିଛି କାଠ ପୋଲ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ବର୍ଷା ଦିନ ପାଇଁ ନଈରେ ପାଣିର ଢେଉ ଖେଳୁଛି, ଆଉ ଏହି ଭରା ନଈ ପାର ପାଇଁ ଏହି କାଠ ପୋଲ ସାଜିଛି ମାଧ୍ୟମ। ଏହି ପୋଲ ଉପରେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଆତଜାତ କରୁଛନ୍ତି ଅଞ୍ଚଳବାସୀ। ଆଜି ପର୍ଯ୍ୟନ୍ତ ଡଙ୍ଗା ପଠାଇ ପାରିଲା ନାହିଁ, ସେ ବି ପ୍ରଶାସନ ଜାଣିବା କଥା ଯେ ଡଙ୍ଗା ଇମିଡ଼ିଏଟଲି ଆମକୁ ଦେବା କଥା, ମାତ୍ର ଆସି ବନ୍ଦ କରିଦେଲା। ଆମର ଆଠ ଦଶ ଖଣ୍ଡ ଗାଁର ଲୋକ ଅସୁବିଧା, ଡଙ୍ଗା ହେଲାନି ଆଜ୍ଞା, ପ୍ରାୟ ଦଶ ପନ୍ଦର ବର୍ଷ ଆମେ ଜାଣିବାରୁ ଚାଲିଛି, ମାତ୍ର ଏବେ ହଠାତ୍ ବନ୍ଦ ହେଇଗଲା। ମୁଖ୍ୟ ରାସ୍ତାରେ ଲୋକ ବହୁତ ଯାତାୟାତର ଅସୁବିଧା ହେଉଛି। ଇଆଡ଼େ ବି କାମ ବନ୍ଦ ଅଛି, ଇଆଡ଼େ କାମ ବନ୍ଦ ଅଛି, ଗାଡ଼ି ଗୁଡ଼ା ଚାଲିଲେ ତ ଲୋକ ଯିବେ କାମ କରିବେ। ବ୍ରିଜ୍ କାମ ଟିକେ ଲେଟ୍ ହବ, ଆରେ ଖଣ୍ଡେ ଦୁଇ ବର୍ଷ ଖଣ୍ଡେ ଲାଗିବ ବୋଲି କହୁଛନ୍ତି ଏବେ, ହେଲେ ବ୍ରିଜ୍ ହେବାରୁ ତ ଏବେ ନିହାତି ଡଙ୍ଗା ଗୋଟେ ଦରକାର। ଭୟ ଲାଗୁଛି, ହେଲେ ବ୍ରିଜ୍ ବାଲା ମାନେ ସେ ମନା କରୁଛନ୍ତି, ହେଲେ ବି ଲୋକ ବୁଝିଲେ ତ ଲୋକଟେ କେମିତି ଯିବେ, ହେଲେ ହାଟକୁ ଟିକେ ଯିବାର ଅଛି ନା, ବଜାର ନଗଲେ ତ ଶାଗ ଡାଳ କି କିଟା ଟିକେ ଅସୁବିଧା ଅଛି, ସେଥିପାଇଁ ଯିବାକୁ ପଡ଼ୁଛି ଆଉ। କୋରାପୁଟ ବୋରିଗୁମା ଦଶମନ୍ତପୁର ସୀମାନ୍ତ ମୁରାନ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବାଜିରେ ଲାଗୁଛି ଜୀବନ। ଚଳିତ ବର୍ଷ ମୋଟର ବୋଟ୍ ଅଚଳ ଯୋଗୁଁ ନିର୍ମାଣ ହୋଇଥିବା କାଠ ପୋଲ ଉପରେ ଜୀବନକୁ ବାଜି ଲଗାଇ ଅକାତକାତ ପାଣି ପାର ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକେ। ଏହି ନଦୀ ଉପରେ ହାଇଲେବୁଲ ପୋଲ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ, ମାତ୍ର ଏଯାଏଁ ସରିନି ପୋଲ ନିର୍ମାଣ କାମ। ଫଳରେ ଏହି କାଠ ପୋଲ ସାଜିଛି ଆତଜାତର ମାଧ୍ୟମ। ଡଙ୍ଗା ଥିଲେ ବେଶୀ ଲୋକ ଯା ଆଶା କରୁଥିଲେ, ଏବେ ତ କମ୍ ସେ କମ୍ କେହି ବି ଯାଉନାହାନ୍ତି, ଡରୁଛନ୍ତି କାଠର ଏ ବ୍ରିଜ୍ ବୋଲି। ମାଆ ମାତା ମାନେ କିଛି ଯାଇପାରୁନାହାନ୍ତି, କ'ଣ କାକୁ ଝର କି ଦୁକାଲେ କାଠ ଗୁଡ଼ା ଦେଇକିରି ଗଲେ ଆକା ଆମକୁ ପାଖ ହେଉଛି। ସେପଟେ ରାସ୍ତା ନାହିଁ, ସେପଟେ ଆମର ସେପଟେ ରାସ୍ତା ନାହିଁ, ବହୁତ ଅସୁବିଧା। ଏ ବ୍ରିଜ୍ ମଧ୍ୟ ଏଇଟା ତ କାଠ ଇଏରେ ଡ୍ରମ୍ ପକାଇକିନା ଇଏ କରିଛନ୍ତି, ବହୁତ ଅସୁବିଧା ହେଉଛି। ପୁରା ଅଞ୍ଚଳବାସୀ ଏତେ କଷ୍ଟ ଯେ କହିବାକୁ ନାହିଁ, ସ୍କୁଲ ମଧ୍ୟ ଆମେ ଯିବାଟା ବହୁତ ଅସୁବିଧା ହେଉଛି। ତାପରେ ପିଲାମାନେ ମଧ୍ୟ ଏପଟେ ସ୍କୁଲ ଆସୁଥିଲେ, ଏପଟେ ଦ୍ୱାରଶୁଣୀ ସ୍କୁଲ ଯାଉଥିଲେ ଆସୁଥିଲେ, ଏପଟେ ମଧ୍ୟ ଏପଟେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ପିଲାମାନେ ପୁରା ବନ୍ଦରେ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଗିର୍ଲି ଗୁମର ଫେର ଏଠି ମୁଣ୍ଡିଘାଟରେ ଆଣିଲି ବାଇକ୍ରେ, ବାଇକ୍ରୁ ରଖିକି ଏଠାରୁ କାଠଗଡ଼ା ଚାଲି ଚାଲିକି ଯାଇଥିଲି। ଆସିବା ଦ୍ୱାରା ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷାରେ ମୋତେ ଏଇ କାଠ ପୋଲରେ ମୁଁ ଯିବା ଆସିବା କରିବି, ମୋର ଜୀବନ ପ୍ରତି କ'ଣ ସରକାର ଦାୟୀ କି? ଏହି ନଦୀ ଉପରେ ପ୍ରତିବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟ୍ ଡଙ୍ଗାର ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଦୁଇ ବର୍ଷ ହେଲା ବୋଟ୍ଟି ଖରାପ ହୋଇଯିବାରୁ ଆଉ ଚାଲିପାରୁନାହିଁ, ଫଳରେ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ତୁରନ୍ତ ସେତୁ ନିର୍ମାଣ ପାଇଁ ଦାବି ହେଉଥିବା ବେଳେ ଏହା ପୂର୍ବରୁ ନଦୀ ପାର ପାଇଁ ବୋଟ୍ ସୁବିଧା କରାଇବା ପାଇଁ ସାଧାରଣରେ ଦାବି ହୋଇଛି। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।